ଆସନ୍ତାକାଲି ଖୋଲିବ ସ୍କୁଲ। 5-10 ବର୍ଷ ବୟସର ପିଲା ସ୍କୁଲ ଯିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା ହେବ। କେବଳ କୋମଳମତେ ଶିଶୁଙ୍କ ସ୍ୱାସ୍ଥ୍ୟକୁ ନେଇ ଏବେ ପ୍ରଶ୍ନ ଉଠିଛି। କାହା ପରାମର୍ଶରେ ସ୍କୁଲ ଖୋଲୁଛନ୍ତି ରାଜ୍ୟ ସରକାର? ରାଜ୍ୟରେ କୋଭିଡ-19 ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଉଥିବା ବେଳେ ଫେବୃଆରୀ ମାସ ଶେଷ ଆଡ଼କୁ କରୋନାର ତୃତୀୟ ଲହର ଓଡ଼ିଶାରେ ପିକ୍ରେ ପହଞ୍ଚିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସତର୍କ କରାଇଛି। ଆଉ ଏପଟେ ଆସନ୍ତାକାଲିରୁ କୋମଳମତୀ ଶିଶୁ ସ୍କୁଲକୁ ଆସିବେ। ସବୁ ବର୍ଗର ସ୍କୁଲଗୁଡ଼ିକ ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବାକୁ ଗାଇଡ୍ଲାଇନ୍ ଜାରି କରିଛନ୍ତି। ତେବେ ଏହି କୋମଳମତୀ ପିଲାଙ୍କ ପାଇଁ ଅଫ୍ଲାଇନ୍ କ୍ଲାସ୍ ଆରମ୍ଭ କରିବାକୁ କିଏ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।